ମୋ ଦେହ ତ ଟିକେ ଭଲ ଲାଗିଲାଣି। ମେନ୍ ଜ୍ୱର ଝାଡ଼ା କମି ଯାଇଛି, କିନ୍ତୁ ମାନେ ଦୁର୍ବଳ ବହୁତ ଲାଗୁଛି। ଆଉ ଦୁର୍ବଳ ଲାଗୁଛି ବୋଲି ଭଲ ଲାଗୁନି, କିଛି ଉଠି କାମ ମାମ କରି ହେଉନି। ଆଉ କ'ଣ କରିବି, ଭିଡ଼ିଓ ବି ବନେଇ ନାହିଁ। ଯାହା ବି ଆଗରୁ ଭିଡ଼ିଓ ବନେଇଥିଲି ସେଇ ଭିଡ଼ିଓ ଏଡ଼ିଟ୍ କରିକି ଆଜି ପକେଇଦେବି, ତ ଭଲ ଲାଗୁ କି ଯାହା ବି ଲାଗୁ, ଆପଣମାନେ ଟିକେ ସପୋର୍ଟ କରିବେ, ଏତିକି ଆପଣମାନଙ୍କ ପାଖରେ ପ୍ରାର୍ଥନା। ଭଗବାନ କରନ୍ତୁ ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ। ଆଉ ଟିକେ ମୋତେ ଦୁର୍ବଳ ଲାଗୁଛି, ଭଲ ଲାଗୁନି। ଯାହା ବି ହଉ ମୋ ଛୁଆଙ୍କୁ ମୁଁ ଅନେଇବି, ମୋ ଛୁଆଙ୍କୁ ନ ଦେଖିଲେ ଆଉ କିଏ ଅନେଇବ। ଯାହା ବି ହଉ ମୁଁ ରୋଷେଇ ମୋସେଇ କରିକି ଗଣ୍ଡେ ତାଙ୍କୁ ଖାଇବାକୁ ଦେବି। ଟିକେ ଦୁର୍ବଳ ଲାଗୁଛି, ଆଉ କିଛି ନୁହଁ, ସବୁ କମିଯାଇଛି, ଦୁର୍ବଳ ଲାଗୁଛି। ଆଉ ଛୁଆମାନେ ଦେଖନ୍ତୁ ଆପେ ଆପେ ବସି କେମିତି ସିଏ ଖାଉଛନ୍ତି। ମୁଁ ଖାଇବିନି, ମୁଁ ଖାଇବିନି, ନେଇଯା, ମୋ ଦେହ ଭଲ ନାହିଁ, ମୁଁ ଖାଇବିନି, ତ ମୋ ଦେହ ଭଲ ନାହିଁ, ମୁଁ ଖାଇବିନି। ହାତର ଖାଇଦେ ଆପେ ଆପେ, ହେଲା, ସୁନା ପୁଅ ହବ, ମୋ ଦେହ ଭଲ ନାହିଁ, ଦେଖିପାରୁଛୁ ନା, ହାତର ଖାଇଦେବୁ ସୁନା ପୁଅ ହବ। ହଁ ଭାଇ କୁଆଡ଼େ ହେଲା କି, ଭାଇ ଖାଇସାରିଲାଣି ନା? ହଉ ହଉ, ସେ ଯାଉଛି କୁଆଡ଼େ ଯାଉ, ମୁଁ କିଛି ତାକୁ କହିପାରିବିନି, ହେଲା। ହଉ ଖାଇଦିଅ ଶୀଘ୍ର ଶୀଘ୍ର, ଚୁଡ଼ା ମୁଢି ନା, ଚିନି ପକେଇଛୁ ନା, ହଉ ଖା, ତୁ ଖାଇସାରିଲୁଣି ନା? ଆଉ ଲୋ କହିନି ଖାଇଦେବୁ, ପା ଦୁଇଟା ମୋ ଦେହ ଭଲ ନାହିଁ, ତୁ ଖାଇଦେବୁ ମୁଢି ଦୁଇଟା ଖାଇଛୁ ନା? ହଉ ଯା ବସିକି ଏବେ ଟିକେ ପାଠ ପଢ଼ିଦେ, ଯା ବସି ପାଠ ଟିକେ ପଢ଼ିଦେବୁ, ଯା ଯା, ସିଏ ତାର ଆପେ ଆପେ ଖାଉ, ସ୍କୁଲ ଯିବୁ ଯଦି ବାହାରିକି ତୋର ପଳା, ମୁଁ କିନ୍ତୁ ବାହାର କରିପାରିବିନି। ଆଉ କିଛି ଖାଇବାକୁ ନା, ଖାଇବାକୁ କିଛି ନାହିଁ, ଏଇ ଚୁଡ଼ା ମୁଢି ମୁଠେ ଖାଇଦେଇକି ପଳେଇବୁ ସ୍କୁଲ ଯଦି ଯିବୁ, ବୁଝିପାରିଲି ନା? ମୁଁ ଭାତ ରାନ୍ଧିବା ବେଳକୁ ଡେରି ହବ, ମୋ ଦିଅ ଟିକେ ଭଲ ଲାଗିନି, ମୁଁ ରାନ୍ଧି ହଁ, ମୁଁ ଏଇଠି ଅନେଇଛି ଶୋଇକି ଅନେଇଛି, ତୁ ବାହାରିକି ଯା, ମୁଁ ଏଇଠି ଶୋଇକି ଅନେଇଛି, ଚୁଡ଼ା ମୁଢି ମୁଠେ ଖାଇଦେଇଯିବୁ, ନହେଲେ ଏଠି ଖାଇତେ ଦେଲା ବେଳକୁ ଗୋଟେ ଦୁଇଟାରେ ଖାଇତେ ଦେବେ, ଭୋକ ଲାଗିବ ଭାରି ଜୋର, ହେଲା, ଖାଇଦେଇକି ପଳା ଏଠୁ ଗଣ୍ଡେ, ନହେଲେ ଭୋକ କରିବ ପ୍ରବଳ, ଚୁଡ଼ା ମୁଠେ ଖାଇଦେଇ ଯା, ମୁଁ ଏଠି ଅନେଇଛି, ତୋର ବାହାରିକି ଯିବୁ, ହେଲା, ବାହାରିକି ଯିବୁ। ବନିତାର ଏଇ ଖାଉଛି, ମୋ ଦିଅ ଟିକେ ଭଲ ଲାଗୁ, ମୁଁ ଟିକେ ରାନ୍ଧିବି ଯାଇକି, ମୁଁ ଏଠି ଶୋଇଛି। ହଉ ତୁ ଆଜି ନେଲ, କହିଥିଲେ ନା, ହଉ ହଉ ସ୍କୁଲ ପଳା, ସୁନା ପୁଅ ହବ ସ୍କୁଲ ପଳେଇନେ ତ ଭଲ ମୋର, ତୁ ବନି ଖାଇଦେଇକି ଏଠି ବସିକି, ମାନେ ଆମର କେହି ସାହା ଭରସା ନାହିଁ, କିଏ ଆମର ନାହାନ୍ତି, ନିଜ ନିଜ କାମ ନିଜେ ନିଜେ କରିଦେବ। ଆଁ ମୋ ଦିଅ କେତେବେଳେ ଭଲ ଅଛି କେତେବେଳେ ଖରାପ ଅଛି, ଆଉ ତମେ କରିବନି ଆଉ କିଏ କରିବ, ନିଜେ ତମେ ବୁଝିବ ନା ଆଉ, ହେଲା। ହଁ ହେଟି କ'ଣ ଚଢ଼ୁଛୁ, ମୁଁ ସୁଭଦ୍ରା, ମୋ ଚ୍ୟାନେଲଟି ଯେଉଁମାନେ ଦେଖୁଛନ୍ତି ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ତ ସମସ୍ତଙ୍କୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସ ଖୁସିରେ ରହୁଥାନ୍ତୁ, ଏମିତି ଭଗବାନଙ୍କ କୃପା ଆପଣମାନଙ୍କ ଉପରେ ଥାଉ। ତ ଆପଣମାନଙ୍କ ଭଲ ପାଇବା ଆମକୁ ନିହାତି ଦରକାର, ଆମକୁ ଟିକେ ଭଲ ପାଇବା ନିହାତି ଦେବେ, ଆପଣଙ୍କ ସପୋର୍ଟ ଆମକୁ ନିହାତି ଦରକାର। ତ ଆପଣଙ୍କ ବିନା ତ ଆମେ ଆଗକୁ ଯାଇପାରିଲୁ, ଆମ ପରିବାର କହିଲେ ଆପଣମାନେ, ତ ମୋର ଯେତିକି ବି ଫ୍ୟାମିଲି ୟୁଟ୍ୟୁବ୍ ଫ୍ୟାମିଲି ହେବେ ହେଲେଣି, ମାନେ ମୁଁ ତା ପାଇଁ ବହୁତ ବହୁତ ଖୁସି। ତ ଏମିତି ତ ସକାଳୁ ସକାଳୁ ବ୍ଲଗ୍ଟି ମୁଁ ଆରମ୍ଭ କରିଦେଇଛି, ଆପଣମାନେ ଦେଖନ୍ତୁ। ଆଉ ଏବେ ତ ପୂଜାପୂଜି ସରି, ଘର କାମ ସବୁ ସରିଗଲାଣି, ଆଉ ଛୁଆଙ୍କ ପାଇଁ ଖାଇବା ଏବେ ବନାଉଛି, ସେ ଖାଇଦେଇକି ଜଳଖିଆ ବନାଉଛି ଖାଇବା ପାଇଁ, ତ ଜଳଖିଆ ଖାଇଦେଇକି ସେମାନେ ସ୍କୁଲ ପଳେଇବେ। ବନି ଆଜି ଯିବନି ବୋଧେ, ବନି ତ ସ୍କୁଲ ଯିବା କଥା କେବେ ବି କହୁନି, ତା ଖାଲି ଜବରଦସ୍ତ ପେଲେଇ ଠେଲେଇ ପଠାଉଛି, ନହେଲେ ନାହିଁ। ଆଉ ହେଉଛି ବାବୁନ ପଳେଇବ ସ୍କୁଲ, ଆଉ ବାବୁନ ଆସିଲେ ଆମେ ଯିବୁ ବୋଲି ଗୋଟେ ଜାଗା ପ୍ଲାନ୍ କରୁଛୁ, ତ ଦେଖାଯାଉ କ'ଣ ହେଉଛି। ଆଉ ଏବେ ତ ସେମାନେ ପଳେଇବେ, ତ ଖାଇବା ବି ବନେଇ ଦେଲିଣି, ଆପଣମାନେ ତ ଦେଖୁଛନ୍ତି, ବନି ଦେଖନ୍ତୁ ଶୋଇକି ଉଠିକି ଆସି କେମିତି ଠିଆ ହେଇଛି। ବନି ବନି ଚୁଲିର ଅବସ୍ଥା କ'ଣ କରିବାର କହିବାନି, ଆପଣମାନଙ୍କୁ ଦେଖଉଛି, ଦେଖନ୍ତୁ ଚୁଲି, ଚୁଲିକି ଦେଖନ୍ତୁ, ସକାଳୁ ସକାଳୁ ଉଠିକି ତାକୁ ସବୁ କେମିତିଆ ଗାତ, ଏଠି ଗୋଟେ ଗାତ, ଏଠି ଗୋଟେ ଗାତ, ଏଠି ଗୋଟେ ଗାତ, କେତେ ଜାଗା ସବୁ ଗାତ କରି ପକେଇଛି,
ସେଥିପାଇଁ ଆଜି ମାନେ ସେ ମାଡ଼ ଖାଇନି। ମିଛ କଥା ମିଛ କଥା ମିଛ ମିଛ ସିଏ ବାବା ସୁନା ପିଲା, ସେ କାଇଁ ମାଡ଼ ଖାଇଦେଇ ଯିବ ନା ବନି? ଏଇଟା କରିନୁ ନା ତୁ ଏକୁ ଖରାପ ଚୁଲି କି ଖରାପ କିଏ କରିଛି? ବନି କରିନି, ବନି କରିନି। ହେ କୁକୁର ଗୁଡ଼ ମାରିଦେଇଛି ନା? ନା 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 ବନି କରିନି। ତ ଏମିତି କଥା ଆଉ ହଉଛି ମୁଁ ଯାଉଛି ଏବେ ଖାଇବାକୁ ଦେବି। ମୁଁ ଖାଇସାରେ ଫୁଣି ଭିଡ଼ିଓ କ'ଣ ବନେଇବି। ତ ତିନି ଜଣଙ୍କର ଚା ମୁଁ ମାନେ ଅଲଗା ଅଲଗା କରିଦେଇଛି, ଯେମିତି ଝଗଡ଼ା ଆଉ ଲାଗିବେନି। ତ କାହିଁକି ନା ଇଏ ଦୁଇ ଜଣ ଖାଲି ଝଗଡ଼ା ଲାଗିଯିବେ, ତ ଅଲଗା ଅଲଗା ଚା ବନେଇ ଦେଇଛି ଆଉ ଝଗଡ଼ା ଲାଗିବେନି। ତ ତିନି ଜଣ ଏବେ ଆମେ ଜଳଖିଆ ଆଧର ପକେଇ ଖାଇଦେବୁ। ଖାଇ ସାରିଲା ପରେ ମିଠା ଅଛି, ପୁରା ମିଠା ମିଠା। ମୁଁ କହିଲି ଚିନି ଅଳ୍ପ ଅଛି, ବୋଧେ ମିଠା ହବନି କି ନାହିଁ, ତଥାପି ସବୁ ଝାଡ଼ି ଝୁଡ଼ିକି ମୁଁ ପକେଇ ଦେଇଥିଲି। ମୁଁ ଝାଡ଼ି ଝୁଡ଼ିକି ପକେଇ ଦିଏ। ଚିନି ଯେତିକି ଅଛି ଏଇନେ ଟାଇମ୍ ହେଇଗଲାଣି ସ୍କୁଲ ଯିବା ପାଇଁ, ତ ସ୍କୁଲ ଯିବ ତ ଦୋକାନ ଯାଇକି ଚିନି ନେଇକି ଆସିକି ପକେଇଥିଲେ ବହୁତ ଲେଟ୍ ହେଇଯାଇଥାନ୍ତା, ସେଥିପାଇଁ ମୁଁ କହିଲି ଯେତିକି ଅଛି ଆଡ଼ଜଷ୍ଟ କରିଦେବା। ତ ସେତି ଚିନି ପକେଇ ଦେଇଥିଲି, କିନ୍ତୁ ପୁରା ମିଠା ସ୍ପେଶାଲ ମିଠା ହେଇଛି। ତୁ ବି ତ ଏବେ କାଲି ଯୋଉ ଚୁଲିଟା ବନେଇଥିଲି ମାନେ ସେ ସାଇଜ ଏତେ ସିଏ ହେଇନି, ଆଉ ଟିକେ ତାକୁ ଗୋବର ପକେଇକି ଗୋବର ଟିକେ ପକେଇକି ଆଉ ଟିକେ ତାକୁ ମାନେ ବନଉଛି ଭଲସେ। ତ ମୁଁ ତ ନୂଆ ଚୁଲି ବିଛାଳି, ତ ବିଛେଇଛି, ଦେଖାଯିବ କ'ଣ ହଉଛି। ଆଉ ଆପଣମାନେ କହିବେ କମେଣ୍ଟ କରିକି ଚୁଲିଟା ହେଇଛି କି ନାହିଁ। ହେଲା ରେଡ଼ି, ଦେଖନ୍ତୁ ପୁରା ସଫା ସୁତୁରା ହେଇଗଲା। ଏବେ ବାଗେଇ ଦେଇଛି, ଯେମିତି ବି ହେଇଛି ଚଳେଇଦେବା। ଲିପାଲିପି କରତେ କରତେ ପୁରା ସାଇଜ ହେଇଯିବ, ସେ ଧୀରେ ଧୀରେ ସାଇଜ ହେଇଯିବ ଲିପାଲିପି। ହେଲେ ଏବେ ପୁରା ସଫା ସୁତୁରା କରି ପୁରା ରେଡ଼ି କରିଦେଇଛି, ଏ ଶୁଖିଗଲା ୟାପରେ ରୋଷେଇ ହବ। ଗୋଟେ କଥା କହିବି, ପୁରା ସିକ୍ରେଟ କଥା ଆସନ୍ତୁ କହୁଛି ଧୀରେ ସେ କହିଦେ। କାଲି ଜାଣିଛନ୍ତି ଆମ ଘରେ ମହାଭାରତ ହେଇଛି। କ'ଣ ପାଇଁ ମହାଭାରତ ହେଇଛି ଭାବୁଛନ୍ତି କି? କିଛି ନାହିଁ, ଛୋଟ କଥା, ଛୋଟ କଥାରୁ ଏଡ଼େ ବଡ଼ ମହାଭାରତ। କାହିଁକି ନା ମୁଁ ଚୁଲି ବି ଛେଇଛି କାଲି, ସେଥିପାଇଁ ଆମ ଘରେ ବହୁତ ଝଗଡ଼ା ହେଇଛି। ନହେଲେ ନୂଆ ଅଛନ୍ତି ମୋ ଭିଡ଼ିଓ ଯଦି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ, ତ ନିହାତି ସବସ୍କ୍ରାଇବ୍ କରିନେବେ। ବନେ ଦେଖ ସବୁ ସଫା ସୁତୁରା ହେଇସାରିଛି, ଆଉ ଆମେ ଆଜି ଯିବୁ ପଞ୍ଚାୟତକୁ। ପଞ୍ଚାୟତକୁ କାହିଁକି ଯିବି? ପଞ୍ଚାୟତକୁ ଯିମି ଗଭର୍ଣ୍ଣମେଣ୍ଟରୁ ଯେଉଁ ଫ୍ରି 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 ମିଳୁଛି ଯେଉଁ ଚାଉଳ ନା, ସେଇ ଚାଉଳ ଆଣିବାକୁ ଯିମୁ। କାହିଁକି ହାତ ଛଡ଼ା କରିମୁ? କାହିଁକିନା ଗଭର୍ଣ୍ଣମେଣ୍ଟ ଦେଉଛି, ଛାଡ଼ିବା କଥା ନୁହଁ, ତ ଗରିବମାନଙ୍କୁ ଦେଉଛି। ଆମେ ତ ନିହାତି ଗରିବ, ଆମର ତ କିଛି ନାହିଁ, ଆମେ ତ ଅନାଥ ସହିତ ବି ତାଠୁ ଆହୁରି ଇଏ କହିତେ ଗନେ। ଆମର ଚୁଲି ନାହିଁ, ଚାଳ ନାହିଁ, ଖାଲି ଆସିକି କେତେ କଷ୍ଟର ଗୋଟେ ରୁମ୍ର ବହୁତ ଆଡ଼ଜଷ୍ଟ କରିକି ଆମେ ରହୁଛୁ। ତ ଗୋଟେ ଚୁଲି ପାଇଁ ତ ଦେଖୁଛ ଯେଉଁଭଳିଆ ନଗଝକ କାଲି ମହାଭାରତ ହେଇଯାଇଛି ମାନେ ଶାଶୁବୋଙ୍କ ଭିତରେ। ତ ଛାଡ଼ ସେ କଥା, ଆଉ ଆମର ତ କିଛି ନାହିଁ, ତ ଗଭର୍ଣ୍ଣମେଣ୍ଟରୁ ଫ୍ରିରେ ଚାଉଳ ମିଳୁଛି ଯେତେବେଳେ, ଯାହା ହଉ ଆସି ଆମେ ଆସିକି ଚାଉଳଟା ରାସନ କାର୍ଡ଼ଟା ଆମେ ଆସିଲା ପରେ କରିଦେଲୁ, ଭଗବାନ ଦୟା ରାସନ କାର୍ଡ଼ଟା ହେଇଗଲା। ତ ଚାଉଳ ମିଳୁଛି ଆମକୁ ବହୁତ ମାନେ ସେଭ୍ ହେଇଯାଉଛି, ଆମର ବହୁତ ସେଭ୍ ହେଇଯାଉଛି ଚାଉଳଟା ପାଇଁ। ତ ଯେତିକି ପଇସା ତା ବାପା ଦେଉଛନ୍ତି ଆମର ଆଡ଼ଜଷ୍ଟ ହେଇଯାଉଛି, ସିଆଡ଼ୁ ଚାଉଳ ମିଳିଲା ଆଡ଼ଜଷ୍ଟ କରିଦେଉଛୁ। ତ ମାଛ ଆଜି ଯିମୁ ଫ୍ରି ଚାଉଳ ଆଣିବା ପାଇଁ, ଖାଲି ଚାଉଳ ଦେବେ ଫ୍ରିର, ତ ଚାଉଳ ଗହମ ନେଇକି ଆସିମୁ, ମୋର ଗହମ ନାହିଁ। ତ ଆମେ ବଜାର ଯାଉଥିଲୁ ଆଜି ପଞ୍ଚାୟତ ଅଫିସ ଚାଉଳ ପାଇଁ, କିନ୍ତୁ ଚାଉଳ ଆଜି ମିଳିଲାନି। ଦେଖନ୍ତୁ ଫେରି ଆସିଲୁ, କାହିଁକି ନା ଚାଉଳ ସରିଯାଇଛି, ଦୁଇ ଦିନ ହେଲା ଦେଲେଣି, କିନ୍ତୁ ମୁଁ ତ ଜାଣିପାରୁନି। ଆଜି ଯେତେବେଳେ ଜାଣିନି ଗଲା ବେଳକୁ ଚାଉଳ ସରିଯାଇଥିଲା, ତ ଫେରିକି ପଳେଇ ଆସିନି ବାଟରୁ। ପୁଣି କାଲିକି ଯିମୁ, କାଲିକି ଯିମୁ ଚାଉଳ ପାଇଁ, ସେତେବେଳେ ଦେଖିବା ଭିଡ଼ିଓ କରିମି। ବନି ଫେରି ଆସିଛି, ଚକୋଲେଟ୍ ଖାଇପାରିଲାନି ବୋଲି ମନ ଦୁଃଖରେ କେତେ ଜୋରେ କାନ୍ଦୁଛି। ବନି ମନ ଦୁଃଖରେ ଦେଖନ୍ତୁ କେତେ ଜୋରେ କାନ୍ଦୁଛି, ଚକୋଲେଟ୍ ଚକୋଲେଟ୍ ଖାଇପାରିଲାନି। ତ ଚାଲ, ତ ଚାଉଳଟା ଆଜି ଆସିପାରିଲାନି, ମନ ଭାରି ଦୁଃଖ। ଯା ହଉ, କାଲିକି ତ ମିଳିବ ନା। ଯେଉଁ ବିହାରୀ ମାନେ କେମିତିଆ, ତାଙ୍କର ଉଠା ଚୁଲି ରକମ ମାନେ ଯେଉଁଠି ପାରେ ସେଠି ଉଠେଇକି ମାନେ ରଖିଦେବେ, ଖାଲି ଏମିତି ସିଧା କରି ଉପରୁ ଉଠେଇ ବସେଇ ଦିଅନ୍ତି।
आमर तो जो गात करी चूली तो आम चूली से मैंने देखिकी मुझे जो चूली बिछेली तो से मैंने देखिकी कहले तुमर केमती चूली आम चूलीटा भल से जलूला तो जाल मैंने कौन सीधा खाली सुई पड़ा भाया रोज तो भलसे जलूला सी भी देखिकी से मत दीज भाया कहले टी आम जी चूली बन दे बन जहाँ भल हाँ खराब हूँ भी सेम गात कर बनकर सियाड़िका चूली सेमती नुह ठिया करके रखीदे आप भिडियो भिडियो तो बिहारी भिडियो देखिथे जानपरेंगे।